ଗଞ୍ଜାମ କୋଦଳା ଗୋଲା ସାହିର କେ ସୁମାଲି ପାତ୍ରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ 10 ମାସ ତଳେ କାର୍ଯ୍ୟାଦେଶ ମିଳିଥିଲା। ପ୍ରଥମ କିସ୍ତିରେ 40,000 ଟଙ୍କା ମିଳିଲା। ପରେ ପୁରୁଣା ଘରକୁ ଭାଙ୍ଗି ନୂଆ ଘର ତିଆରି ଆରମ୍ଭ କଲେ। ଘର ଲିଣ୍ଡେଲ ଯାଏ ଘର ତିଆରି ସରିଛି, ହେଲେ ନା ଆଉ ଟଙ୍କା ମିଳୁଛି ନା ଘର ସମ୍ପୂର୍ଣ୍ଣ ହେଉଛି। ଏନ୍ସି ଅଫିସକୁ ଦୌଡ଼ି ଦୌଡ଼ି ସେ ଥକି ଗଲେଣି। 10 ମାସ ହେଲା ଘର ଭାଙ୍ଗି ଦେଇକିରି ପକେଇ ଦେଇଛୁ। 40,000 ଦେଲେ ପୁନଃ ପଇସା ପାଇଁ ଆଉ ପଇସା ଦିଆଯାଉନି। ବର୍ଷେ ହେଇଗଲାଣି ଆମ ଘର କାମ କରୁଛୁ, ଦୁନି ଏବେ ଘର ପୁନଃ କରିବାର 10 ମାସ ହେଲାଣି। ସେହି ସାହିର ବୈଜନ୍ତୀ ମୁନିଙ୍କ ଅବସ୍ଥା ବି ସମାନ। ପକ୍କା ଘର ପାଇଁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ଧାର କରଜ କରି ସେ ଘର କାମ ସମ୍ପୂର୍ଣ୍ଣ କରିଦେଲେ, କିନ୍ତୁ ବାକି ଟଙ୍କା ମିଳୁନି କି ସେ ଧାର କରଜ ସୁଝି ପାରୁନାହାନ୍ତି। ସେ ମଧ୍ୟ ଏନ୍ସି ଅଫିସକୁ ଧାଇଁ ଧାଇଁ ନିରାଶ। ଖାଲି ଗଞ୍ଜାମ ନୁହେଁ, ବାଲେଶ୍ୱରରେ ବି ସମାନ ଚିତ୍ର। ସଦର ବ୍ଲକ ହଳଦୀପଦା ପଞ୍ଚାୟତର ପାଳସିଆ, ମହାରାଜପୁର, ସପୁନି କୁଣ୍ଟା ଆଦି ଗାଁର ବହୁ ଲୋକଙ୍କ ଘର ତିଆରି ଅଧା ପନ୍ତରିଆ ହୋଇ ପଡି ରହିଛି। ପ୍ରଥମ କିସ୍ତି ପରେ ଆଉ ଦ୍ୱିତୀୟ କିସ୍ତି ନାସ୍ତି। 3-4 ବର୍ଷ ହେଲା ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି। ସମାନ ଦଶା ମଧ୍ୟ ଭୋଗୁଛନ୍ତି ସଦର ବ୍ଲକ ଛାନୁଆ ପଞ୍ଚାୟତର ବହୁ ଆଦିବାସୀ ପରିବାର। ଚତୁର୍ମାସିଆ ବଡ଼ ହଇରାଣ ହେଲି ରହିବା ପାଇଁ, ମୁଁ କଦୁ କାନ ମିଳୁଛି, ବଡ଼ ଦୁଃଖର କଥା। ଦେଲେ ନାହିଁ ମୋତେ, ହଁ ହଁ କହିଲେ ତାକୁ ଦେଲେନି। ଏଇ ଚତୁର୍ମାସିଆ ମୋତେ 20,000 ଟଙ୍କା ଦେଇଥିନି, ସେ ଲୋକକୁ 20 କରିଦେବା କଥା, କରିଦେଲେନି, ମୋତେ ବଡ଼ ହଇରାଣ କଲେ। କ'ଣ କରିବୁ ସାର୍, ଆମେ ତ 3 କିସ୍ତି ଉଠେଇଛୁ, ଆଉ ଏରକମ ଗରିବ ଲୋକ ପଇସା ଖର୍ଚ୍ଚ ହେଇଛି, ଆଉ ତ ଉଠେଇ ପାରୁନି, ସେ ଘର ବି କିଛି କରେଇ ପାରିଲେନି। ପଇସା କୋଡ଼ି ଅଭାବରୁ କରିପାରୁନି, ପଇସା କେତେ ଦେଇଥିଲେ ଆଉ କେତେ ଦେଇନାହାନ୍ତି, ଆଉ ସେଇପାଇଁ କରିପାରୁନି। ଭଙ୍ଗା କୁଡ଼ିଆ ଘର ଆମେ ରହିଛୁ, ଆଉ ଘର ଫିଟିଂ କରିପାରୁନି। 3 ବର୍ଷ ହେଇଯିବ, କେମିତି କରିବା? ମୋତେ କାଳ ସରପଞ୍ଚ ଗୋଟେ ବିଲ୍ ସରକାର ଦେଇଥିଲା, ବାସ 20,000। ଆଉ ମୋ ପଇସା ମୋ ପାଖରେ ନାହିଁ, ଆଉ ମୋତେ ତୁମେ 20,000 ଦେଉଛୁ, ତୁମେ ମୋତେ ମାଲ ଆଣିକି ଢୁକି ଦିଅ। କହିଲ ହଁ ମାଲ ଦେମି, ପଇସା ଦିଅ। ପଇସା ଦେଇବନି, ତାପରେ 2-3 ମାସ ହେଲା ପରେ ବି ଆଉ ମାଲ ଆସିବାର ନାହିଁ। ଓଡ଼ିଶାକୁ ମିଳିଥିବା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ହିସାବକୁ ଦେଖିଲେ 2016-17ରୁ 2022-23 ମଧ୍ୟରେ କେନ୍ଦ୍ର ସରକାର ପ୍ରାୟ 18,37,229 ଘର ଯୋଗାଇ ଦେଇଛନ୍ତି। ସେଥିରୁ ନିର୍ମାଣ ସରିଥିବା ଘର ସଂଖ୍ୟା 17,04,937, ଅର୍ଥାତ୍ ଏବେ ବି 1,32,292ରୁ ଅଧିକ ଘର ନିର୍ମାଣ ସରିନି। ଖାଲି ସେତିକି ନୁହେଁ, 12,00,000ରୁ ଅଧିକ ଘର କ୍ଷେତ୍ରରେ ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ବିଡିଓମାନେ ବେଆଇନ ଭାବେ ଆବାସ ମଞ୍ଜୁର କରିଛନ୍ତି। ଜଣେ ଜଣେ ହିତାଧିକାରୀଙ୍କ ନାଁରେ ଏକାଧିକ ଘରର କାର୍ଯ୍ୟାଦେଶ ମିଳିଛି। ରାଜ୍ୟରେ ପକ୍କା ଘର ମହାଘଟଲାକୁ ନେଇ ଧାମନଗର ଉପନିର୍ବାଚନ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଘେରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ 18,00,000 ଘର ପ୍ରଧାନମନ୍ତ୍ରୀ ଆବାସ ନାଁରେ ଘର ପିଛା 1,50,000 ଟଙ୍କା ଓଡ଼ିଶାରେ ଆମେ ପହଞ୍ଚାଇଛୁ। ଆହୁରି 10,00,000 ଘର ଆପଣଙ୍କ ଭୁଲ ଯୋଗୁଁ 18 ମସିହାରେ ପୋର୍ଟାଲ ଖୋଲିଲା, 19 ମାର୍ଚ୍ଚ ପର୍ଯ୍ୟନ୍ତ ରହିଲା। ଆପଣ ପୋର୍ଟାଲରେ ଓଡ଼ିଆ ଗରିବଙ୍କ ନାଁ ଭର୍ତ୍ତି କଲେ ନାହିଁ, ଆପଣ କଲେ କ'ଣ? 18,00,000 ଘରକୁ ଆପଣ 30,00,000 ଲୋକଙ୍କୁ ଦେଲେ କାହା ଘର ଆଜି ପୁରା ହେଉନାହିଁ, ଗରିବଙ୍କ ମୁଣ୍ଡ ଉପରେ ଆଜି ଛାତ ଲାଗିପାରୁନାହିଁ। ଏମାନଙ୍କ ଅବସ୍ଥା ତ ଆହୁରି ଦୟନୀୟ। ମୟୂରଭଞ୍ଜ ବିଶୋଇ ବ୍ଲକ ଯୋଡ଼ିଆ ଖାଡ଼ିଆ ସାହିର ସୁଶାନ୍ତ ଦେହୁରୀଙ୍କ ସ୍ତ୍ରୀ ଓ ଛୋଟ ଛୁଆଙ୍କୁ ନେଇ ଏ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି। ପକ୍କା ଘର ପାଇଁ ବହୁବାର ପଞ୍ଚାୟତ ଓ ବ୍ଲକରେ ଆବେଦନ କରିଥିଲେ ବି କେହି ଶୁଣୁନାହାନ୍ତି। ବିଧାନସଭାର ତଥ୍ୟ ଅନୁଯାୟୀ ସୁଶାନ୍ତଙ୍କ ପରି ରାଜ୍ୟର 12,24,725 ପରିବାର କଚ୍ଚା ଘରେ ରହୁଛନ୍ତି, ଅର୍ଥାତ୍ ରାଜ୍ୟର ପ୍ରାୟ 50,00,000 ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ। ସେହିପରି ରାଜ୍ୟରେ ବର୍ତ୍ତମାନ 21,239 ଜଣ ଭୂମିହୀନ ପରିବାର ଥିବାବେଳେ 12 ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ 40,000ରୁ ଅଧିକ ବିଲୁପ୍ତ ପ୍ରାୟ ଆଦିବାସୀ ବର୍ଗର ଲୋକ ଖୋଲା ଆକାଶ ତଳେ କିମ୍ବା ଚାଳ ଛପର ଘରେ ଦିନ କାଟୁଛନ୍ତି। 2014 ମସିହାରେ ବିଜେଡି ନିର୍ବାଚନ ଇସ୍ତାହାରରେ କହିଥିଲା ସରକାରକୁ ଆସିଲେ 2019 ସୁଦ୍ଧା ରାଜ୍ୟର ସମସ୍ତ ଲୋକଙ୍କ ମୁଣ୍ଡ ଉପରେ
पक्का घर जोगाई देव किंतु तापरे दुई दुईटी विधानसभा निर्वाचन जीति सरकार गढ़ा पर भी पूरण हो पारानी ओडावासी पक्का घर स्वप्न ब्यूरो इनपुट सह गंजाम कविसूर्यनगर गणेश डाकुआ मयूरभंज सारस कोणारू रंजन कुमार पात्र और बालेश्वर प्रकाश महांती रिपोर्ट अर्गस न्यूज़।